ସେ କଣ ଆକ୍ସନ ମୁଡରେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୀର୍ଷା, welcome କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ କୁ। ଆଜିର ବ୍ଲଗ ଟି ଆରମ୍ଭ ହେଇଥିଲା ମୋ କାଢା ପିଇବାରୁ। ଆଜି ଭାରି ଖୁସିରେ ଖୁସିରେ ମୁଁ କାଢାଟା ପିଇଦେଲି, କାହିଁକି ନା ଡେଲି ପିଇ ପିଇ ମୋର ଅଭ୍ୟାସ ହେଇଗଲାଣି। ଯେତେ ଯାହା ହେଲେ ମୁଁ ଗୋଟେ ସୁନା ପିଲା ନା। ତାପରେ ଟିକେ ଚାଲି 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 ଯାଇ ପହଞ୍ଚିଗଲି ବାଡିରେ। ଯେହେତୁ ମୁଁ ଆଜି ବନଉଛି ଟିକେ କୋବି ତରକାରୀ, ଏଥିପାଇଁ ବା ଧନିଆ ପତ୍ର ଖୋଜି ଖୋଜି ଯାଇ ପହଞ୍ଚି ଯାଇଥିଲି ବାଡି ଭିତରେ। ଏମିତିଆ ଧନିଆ ପତ୍ରକୁ ଆପଣ ସିଆଡେ କଣ କୁହନ୍ତି, ସେଟା ମତେ କମେଣ୍ଟରେ ନିହାତି କହିବେ। ତାପରେ ତ ଟକ୍ ଟକ୍ କରି ସବୁ ଧନିଆ ପତ୍ର ତୋଳିଦେଲି। ତାପରେ ନେଇ ପତ୍ରଟିକୁ କୋବି ତରକାରୀରେ ପକେଇଦେଲି ଆଉ କୋବି ତରକାରୀ ଖାଇ କହିବି ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଟିକେ ବରା, ସିଙ୍ଗଡା ଆଉ ଘୁଗୁନି ଖାଇ ଦେଇଥିଲି। ଯେହେତୁ ଟିକେ ସକାଳୁ ସକାଳୁ ବାହାରକୁ ଯିବାର ଥିଲା, ତ ଏତେ ସକାଳୁ କଣ ଆଉ ରୋଷେଇ କରିହଉଛି? ନହେଲେ ତ ମତେ ଏଗୁଡା ଖାଇବାକୁ ଜମା ବି ଇଚ୍ଛା ନାହିଁ। ମୋଠୁ ଅଧିକା ମୋ ବିଲେଇ ଗୁଡାକୁ ବେଶୀ ଶୀତ ହଉଛି। ଦେଖୁନାହାନ୍ତି, ଇଏ କେମିତି କାନ୍ଥ ଉପରେ ବସି ଖରା ଖାଉଛି। ଏ ଖରା ଖାଇଲା ଭିତରେ ମୁଁ ଟିକେ ମୁଆଁ ଖାଇ ଦେଇଥିଲି। ଦିନ ଯାକ ଆମର ଏମିତି ଖିଆଖିଇ ଚାଲିଥାଏ। ସେଇଥିପାଇଁ ଆମର ମୁଁ 60 କେଜି 70 କେଜି ହେଲିଣି। ଆଉ ମୁଁ କରିଥିବା କୋବି ତରକାରୀ ଟା ବହୁତ ଟେଷ୍ଟି ହେଇଥିଲା। ଓଇ, ଏଇ ସେ କଣ ଆକ୍ସନ ମୁଡରେ। ଧରିକି କୁଆଡେ ଯାଉଛୁ କିରେ?